ନମସ୍କାର ସାହିତ୍ୟ ଜଗତର ଖବର ସାହିତ୍ୟିକଙ୍କ ଜୀବନୀ କଥା କବିଙ୍କ କବିତାର କଥା ଭଲ ଗପର ଗପ କଥା ପୁସ୍ତକ ଉନ୍ମୋଚନ ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ଗାଳ୍ପିକା ଓ ଅନୁବାଦିକା କନକ ମଞ୍ଜରୀ ସାହୁଙ୍କ ଜୀବନୀ କଥା। କାଣ୍ଡିଆ ପଣ୍ଡିତେ ପୁସ୍ତକକୁ ସମୀକ୍ଷା କରିବେ ଗାଳ୍ପିକ ଡକ୍ଟର ଶରତ ଚନ୍ଦ୍ର ପରିଡ଼ା। ଏ ସପ୍ତାହର କବିତାର କବି ହେଲେ ଦିଲୀପ କୁମାର ବେହୁରା। ଆଧୁନିକ ଓଡ଼ିଆ ଗପ ଓ ଅନୁବାଦିକା କ୍ଷେତ୍ରରେ ଏକ ପରିଚିତ ନାଁ ହେଲା କନକ ମଞ୍ଜରୀ ସାହୁ। କବିତା ଗପ ଓ ଅନୁବାଦ ରଚନା କରି ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି ସେ। ବିସ୍ତୃତ ଚିନ୍ତାଧାରା ଓ ନିଜର ଉଚ୍ଚମାନର ରଚନା ରଚିତ କରି କଥା ସାହିତ୍ୟକୁ ଏକ ନୂଆ ପରିଚୟ ଦେଇଛନ୍ତି। ଗପ ସହିତ ଦକ୍ଷ ଅନୁବାଦିକା ଭାବରେ ସାରସ୍ୱତ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜିର ଆଳାପର ଅତିଥି ହେଲେ ଗାଳ୍ପିକା ଓ ଅନୁବାଦିକା କନକ ମଞ୍ଜରୀ ସାହୁ। ସାହିତ୍ୟର ଏକ ସୁପରିଚିତ ନାଁ କନକ ମଞ୍ଜରୀ ସାହୁ। ସମାଜର ଚର୍ଚ୍ଚିତ ଚିତ୍ର ଓ ଚରିତ୍ରମାନଙ୍କୁ ନେଇ ସଫଳ ଗଳ୍ପ ରଚନା କରି ସାରସ୍ୱତ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରକୃତରେ ମୋର ଲେଖାଲେଖି ଆରମ୍ଭ ହେଲା ବାହାଘର ପରେ। 70-80 ଦଶକର କଥା ମୁଁ କହୁଛି। ମୋ ସ୍ୱାମୀ ରେଭେନ୍ସା କଲେଜରେ ଅଧ୍ୟାପକ ଥାନ୍ତି, ଆମେ କ୍ୟାମ୍ପସରେ ରହୁଥାଉ। ସେତେବେଳେ ପ୍ରତି ରବିବାରରେ ଆମ ଘରେ ଗୋଟେ ସାହିତ୍ୟ ଆସର ହେଉଥିଲା। ସେଥିରେ ମୁଖ୍ୟ ଥିଲେ ଚିତ୍ତ ଭାଇ ଚିତ୍ତରଞ୍ଜନ ଦାସ। ସେଠିକୁ ଅନେକ ଲେଖକ ଏବଂ ବୁଦ୍ଧିଜୀବୀମାନେ ଆସୁଥିଲେ, କିନ୍ତୁ ମୋ ପିଲାମାନେ ଛୋଟ ଛୋଟ ଥିବାରୁ ମୁଁ ସେଥିରେ ଭାଗ ନେଇପାରୁନଥିଲି, କେବଳ ଖାଇବା ପିଇବା କଥା ବୁଝିବା ବ୍ୟତୀତ। ତାପରେ 85 ମସିହାର ଶେଷ ଭାଗରେ ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗଲୁ। ମୋ ସ୍ୱାମୀ ସେଠି ରିଡର୍ ହେଇକି ଜଏନ୍ ହେଲେ, ଆମେ କ୍ୟାମ୍ପସରେ ରହୁଥାଉ। 86 ମସିହାରେ ମୋ ଶାଶୁର ଗାଁର ମଧୁପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଶିଷ୍ଟ ପ୍ରାବନ୍ତିକ ବୈକୁଣ୍ଠନାଥ ରଥଙ୍କ ଅବସର ସମୟରେ ଏକ ବିରାଟ ସଭା ହେଇ ତାଙ୍କର ଗୋଟେ ସ୍ମରଣିକା ପ୍ରକାଶ ହେବାର ଥିଲା। ଆମେ ବ୍ରହ୍ମପୁରରୁ ଯାଇ ପହଞ୍ଚିଲୁ, ସନ୍ଧ୍ୟା ଆଗତ ପ୍ରାୟ। ମୋ ସ୍ୱାମୀଙ୍କ ପାଖକୁ ଜଣେ ଆସିଲେ, ଶେଷ ଲେଖାଟି ନେଲେ, ସେ ତା ପରଦିନ ସ୍ମରଣିକା ପ୍ରକାଶ ପାଇବ। ସେ ସାର୍ ଥିଲେ ଅତି ଭଦ୍ର, ଅମାୟିକ ଏବଂ ସ୍ନେହୀ। ମୁଁ ତାଙ୍କ ବ୍ୟକ୍ତିତ୍ୱରେ ବହୁତ ମୁଗ୍ଧ ହୋଇଯାଇଥିଲି। ମୋତେ କାଇଁ ପ୍ରବଳ ଇଚ୍ଛା ହେଲା ସାର୍ଙ୍କ ବିଷୟରେ କିଛି ଲେଖିବା ପାଇଁ। ତେଣୁ ମୁଁ କ୍ଳାନ୍ତ ଶ୍ଳାନ୍ତ ଶରୀରରେ ଚୁଲି ପାଖରେ ବସି ରାନ୍ଧୁ ରାନ୍ଧୁ କ'ଣ ଗାରେଇଦେଲି, ଫେୟାର୍ କରିବାକୁ ବି ସମୟ ପାଇନଥିଲି। ତାପରେ ସେଇଠି ଯେତେବେଳେ ପ୍ରକାଶିତ ହେଲା, ମୋତେ କେତେଜଣ କହିଲେ ଲେଖାଟି ଭଲ ହୋଇଛି। ସେଇ ଭଲ ଶବ୍ଦଟି ମୋତେ ଲେଖିବା ପାଇଁ ପ୍ରେରଣା ଯୋଗାଇଲା। ପ୍ରଥମ ଗଳ୍ପ ପୁସ୍ତକ ଅସ୍ତରାଗ ପାଠକ ମହଲରେ ଏକ ନୂଆ ଉନ୍ମାଦନା ସୃଷ୍ଟି କରିପାରିଥିଲା। ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରହିଲୁ, ତାର ପ୍ରାକୃତିକ ପରିବେଶ ଏବଂ ଝାଉଁବଣ, ଅନତି ଦୂରରେ ଥିବା ଗୋପାଳପୁରର ବେଳାଭୂମି ମୋତେ ବହୁତ ଆକୃଷ୍ଟ କଲା। ତା ବ୍ୟତୀତ ମୋର ଗାଁ, ନଦୀ, ନାଳ, ଆମ୍ବ ତୋଟା, ପଦ୍ମ ପୋଖରୀ, ମନ୍ଦିର ବେଢ଼ା, ସବୁଜ ଧାନ ଶସ୍ୟ ମୋତେ ବହୁତ ପ୍ରଭାବିତ କରିଥିଲା। ଆଉ ପିଲାଦିନେ ମୁଁ ବହୁତ ପଢ଼ାପଢ଼ି କରୁଥିଲି। ମୋ ମାମୁଁ ଜଣେ ବହୁତ ପଢ଼ାପଢ଼ି କରନ୍ତି, ମୋ ପିଲାଦିନ ମାମୁଁ ଘରେ କଟିଥିଲା। ସେତେବେଳେ ମୁଁ କାମଚରଣ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିଭୂତି ପଟ୍ଟନାୟକଙ୍କର ଅନେକ ବହି ପଢ଼ିସାରିଥିଲି, ପ୍ରାୟ ପଢ଼ିସାରିଥିଲି। ସେଇ ପଢ଼ିବା ଏବଂ ଏଇ ଦୁଇଟି ସ୍ଥାନର ପ୍ରାକୃତିକ ପରିବେଶ ମୋତେ ଲେଖିବା ପାଇଁ ପ୍ରେରଣା ଯୋଗାଇଥିଲା କିମ୍ବା ଖୋରାକ ଯୋଗାଇଥିଲା। ମୋର ସେଇଥିରୁ ସେଇ ପୃଷ୍ଠଭୂମିରୁ ମୋର ଉତ୍ପନ୍ନ ହେଲା ମୋ ପ୍ରଥମ ଗଳ୍ପ ସଂକଳନ ଅସ୍ତରାଗ। ସେଇ ଅସ୍ତରାଗରେ ପ୍ରାୟ ଭଞ୍ଜବିହାର କଥା ଆଉ ଗାଁର ପ୍ରାକୃତିକ ପରିବେଶର କଥା, ମୋର ଚାରିପଟେ ଘେରି ରହିଥିବା ମଣିଷମାନଙ୍କ ସମସ୍ୟା ତାଙ୍କୁ ନେଇକି ମୁଁ ଗପ ଲେଖିଥିଲି।
ବ୍ୟତୀତ ଅନୁବାଦ କ୍ଷେତ୍ରରେ ବେଶ ପରିଚିତ ଆପଣ। ପ୍ରଥମ ଅନୁବାଦକ ପୁସ୍ତକ ଲାଲ ଦୌଡ଼ି ସଫଳତା ପାଇଥିଲା। ମୋର ଗପ ସବୁ କାଦମ୍ବିନୀ, ଅମୃତାୟନ, ସାନନ୍ଦା, ଆମ ସମୟ, ଏମିତି ବହୁତ ପ୍ରମୁଖ ପତ୍ରପତ୍ରିକା ମାନେ ପ୍ରକାଶ ପାଉଥିଲା। ମୁଁ ସେତେବେଳେ ହିନ୍ଦୀ ଆଉ ବଙ୍ଗଳା ପତ୍ରପତ୍ରିକା କିଣି ପଢ଼ୁଥିଲି, ପଢ଼ାପଢ଼ି କରୁଥିଲି। ଥରେ ବଙ୍ଗଳା ପତ୍ରିକାରେ ଗୋଟେ ପୁରାଣ କଥାଟିଏ ବାହାରିଥିଲା, ମୁଁ ସେଇଟା ପଢ଼ିଲି, ମୋତେ ବହୁତ ଭଲ ଲାଗିଲା। ଭଲିଲା ତ ମୁଁ ତାକୁ କ'ଣ ମନା ହେଲା ତାକୁ ଅନୁବାଦ କରିଦେଲି, କରିଦେଇକି ପଠାଇଦେଲି ଅନୁପମ ଭାରତକୁ। ସେଟା ଯେତେବେଳେ ପ୍ରକାଶିତ ହେଲା ମୋ ହଜବେଣ୍ଡକୁ ଦେଖାଇଲି, ସେ ପଢ଼ିଲେ କହିଲେ ଏଇଟା କ'ଣ ତମେ ଲେଖିଛ, ତମେ ଅନୁବାଦ କରିଛ? ମୁଁ କହିଲି ହଁ, କହିଲେ ତମ ଅନୁବାଦ ତ ଭଲ ହେଇଛି, ଆଉ ତମେ ସେ କବିତା ଫବିତା ଛାଡ଼, ଅନୁବାଦ ହିଁ ଲେଖ। ସୁଦୂର ଝରଣା ପାଣିରେ ଲଘୁ କଥା ସଂଗ୍ରହ, କାଠଘର ଓ ଅନ୍ୟାନ୍ୟ ଗଳ୍ପ, ନିର୍ବାଚିତ ଗଳ୍ପ, ଆଖିର ପରିଭାଷା, ମଲାର ଏକ ସାହସୀ ଝିଅର କାହାଣୀ, ଅବୁ ଗାଁର ଛେଳି ପରି ଅନେକ ପୁସ୍ତକ ଆମ ବାଣୀ ଭଣ୍ଡାରକୁ ସମୃଦ୍ଧି କରିପାରିଛନ୍ତି। ଏକରେ 32 ସିଂହାସନ କଥା, ଯେଉଁଟାକି କାଦମ୍ବିନୀରେ ରେଗୁଲାର ଧାରାବାହିକ ଭାବରେ ବାହାରୁଥିଲା, ଆଉ ଗୋଟେ ସୁନୀଲ ଗଙ୍ଗୋପାଧ୍ୟାୟଙ୍କର ଅନୁବାଦ ଉପନ୍ୟାସ ମୋର, ସେଟା ହେଉଛି ସୁଦୂର ଝରଣା ପାଣିରେ। ଏଇ ଦୁଇଟି ବହି ଆଦୃତ ହେଇଛି, ସବୁଠୁ ବେଶୀ ଆଦୃତ ହେଇଛି ମଲାଲାର ବାୟୋଗ୍ରାଫିକୁ ମୁଁ ଟ୍ରାନ୍ସଲେଟ୍ କରିଛି, ସେଇ ବହିଟି ବହୁତ ପାଠକୀୟ ଆଦୃତି ଲାଭ କରିଛି। ଆପଣ କବିତା ଗଳ୍ପ ରଚନା କରି ଯେପରି ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି, ଠିକ୍ ହିନ୍ଦୀ ଓ ବଙ୍ଗଳା ଭାଷାରୁ ଓଡ଼ିଆକୁ ଅନୁବାଦ କରି ମଧ୍ୟ ମୂଳ ଲେଖାର ମୌଳିକ ଦିଗ ପ୍ରତି ଧ୍ୟାନ ଦେବା ସହିତ ସୃଜନଶୀଳ ଭାବଧାରା ଏବଂ ଉପଯୁକ୍ତ ଶବ୍ଦ ପ୍ରୟୋଗ ପ୍ରତି ଯତ୍ନଶୀଳ ହୋଇଥାନ୍ତି। ଅନୁବାଦରେ ମୋତେ ବହୁତ ଆତ୍ମସନ୍ତୋଷ ମିଳୁଛି, କାହିଁକି ନା ଅନୁବାଦ ସାହିତ୍ୟ ପଢି ମୁଁ ଅନୁବାଦ କରିବା ଦ୍ୱାରା ମୁଁ ବିଭିନ୍ନ ଅନ୍ୟ ଭାଷାଭାଷୀ ବଙ୍ଗଳା ହିନ୍ଦୀ ଏସବୁ ପଢ଼ିବାର ଭଲ ଭଲ ବହି ଆଉ ଗଳ୍ପ ସବୁ ପଢ଼ିବାର ସୁଯୋଗ ପାଉଛି। ତାପରେ ସେଥିରେ ଥିବା ନୂତନତ୍ୱକୁ କିମ୍ବା ଅଲଗା ଚିନ୍ତାଧାରାର ଗଳ୍ପଟେ ମୁଁ ଆମ ପାଠକମାନଙ୍କ ପାଖରେ ପହଞ୍ଚାଇବାକୁ ସ୍ଥିର କରି ମୁଁ ଅନୁବାଦ ସାହିତ୍ୟକୁ ଆପଣେଇ ନେଲି। ଯେତେବେଳେ ମୁଁ ସବୁ ଗପ ପଢ଼େ, ଇଭିନ୍ ଏମିତି ବି ହେଇଛି 8-10 ଗପ ପଢ଼ିବି ମୋର ମନକୁ ପାଇବନି, ଯେଉଁଟା ମୋ ହୃଦୟକୁ ଛୁଏ, ମନକୁ ଛୁଏ ଏବଂ କିଛିଟା ସମାଜ ପାଇଁ ବାର୍ତ୍ତା ଥାଏ, ଏମିତି କିଛି ନୂତନତ୍ୱ ଥାଏ, ମୁଁ ସେୟାକୁ ଚୟନ କରିଥାଏ। ସଫଳ ଗାଳ୍ପିକା, ସଫଳ ଅନୁବାଦିକା ଭାବରେ ସାରସ୍ୱତ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କ ପ୍ରଥମ ଗଳ୍ପ ସଂକଳନ ଅସ୍ତରାଗ ଓ ପ୍ରଥମ ଅନୁବାଦକ ପୁସ୍ତକ ଲାଲ ଦୌଡ଼ି ବେଶ ସଫଳତା ପାଇଥିଲା। ସମୟ ହେଉଛି ଏକ ବିରତିର, ବିରତି ପରେ କାନ୍ତିଆ ପଣ୍ଡିତେ ପୁସ୍ତକକୁ ସମୀକ୍ଷା କରିବେ ଗାଳ୍ପିକ ଡକ୍ଟର ଶରତ ଚନ୍ଦ୍ର ପରିଡ଼ା।